ଗୋଟେ ସୁଦ୍ଧା 41.26% ଥିଲା। ମୁଁ ଆପଣଙ୍କୁ ଯେତେବେଳେ ଲାଷ୍ଟ ଟାଇମ୍ କହିଥିଲି 11 o'clock ସୁଦ୍ଧା 20.38 ଥିଲା, ଏବଂ ସେ ଯେଉଁ 11 to 1 ଭିତରେ ଯେଉଁ 2 ଘଣ୍ଟାରେ ପ୍ରାୟ 21% ମତଦାନ ବୃଦ୍ଧି ପାଇଥିଲା। କିନ୍ତୁ 1 to 3 ଯେହେତୁ ହେଉଛି ଟିକେ ବେଶୀ ୱାର୍ମ ପିରିୟଡ଼, ଗରମ ଟିକେ ଅଧିକା, ସେଥିପାଇଁ ସେଇ ପିରିୟଡ଼ ଭିତରେ ଆମର ସେଇଟା ପ୍ରାୟ 41%ରୁ ବଢ଼ିକି ପ୍ରାୟ 55% ହେଇଛି। ଏବଂ ଟେମ୍ପରେଚର୍ ଝାରସୁଗୁଡ଼ାରେ ଯେଉଁ 3 ବେଳକୁ ମ୍ୟାକ୍ସିମମ୍ ପ୍ରାୟ 42°C ଥିଲା। ଆଉ ଆପଣମାନେ ବି ନିଜେ ବି ଦେଖେଇଛନ୍ତି ଯେ ପ୍ରଶାସନ ତରଫରୁ ଭୋଟରମାନଙ୍କୁ ଯେଉଁ ହିଟ୍ରୁ ପ୍ରୋଟେକ୍ସନ୍ ଦେବା ପାଇଁ କି ପ୍ରକାର ବନ୍ଦୋବସ୍ତ ସବୁ କରାଯାଇଛି। ଏବଂ ଆମର ଏଇ ଯେଉଁ ଅପରାହ୍ନ 3 ସୁଦ୍ଧା ଯେଉଁ ଭୋଟିଂ ହେଇଛି ସେଥିରେ ମେଲ୍ ଭୋଟର 62,419 ସେମାନେ ତାଙ୍କର ମତଦାନ କରିଛନ୍ତି, ଆଉ ଫିମେଲ୍ ଭୋଟର 59,963 ଏବଂ ଅନ୍ୟାନ୍ୟ ଯେଉଁ ଥାର୍ଡ଼ ଜେଣ୍ଡର କୁହାଯାଉଛି ସେମାନେ 7 ଜଣ ଭୋଟିଂ ଦେଇଛନ୍ତି।